ଏ ବାବା ଇଏ ହାତ ବି ଯାଉନାହିଁ କେମିତି ହଉଛି recording lagi aja recording lagi coding bahar tadi रास्ता को कौन आने मत दो mutra cep oh ଲୁଣ ଅଲ ଦେଖ ଖାଲି ବରଫ ଲୁଣ ଭଳିଆ ହଉଛି ଏ ଟୁନି ବରଫ ଏଇଠି ଆମ ଗାଁରେ କେତେ ବରଫ ହଁ ବରଫ ଖୋଜୁଥିଲୁ ଏ ମାଇନେ କେତେ ମାଟ ଅଛି ଦେଖିଆ ଏଇଟା ଗୋଟେ ଜାଗା ଲେଟା ହେଇକିନା କେତେ ଅଛି ମୋର এইটা বরফ এটা তলু করে দেবা এটা হ্যাঁ এ কো 19 ଅଛି ରାଖ କିଛି ହୋଇ ନାହିଁ सब भलक जरा दे ଭଲ କି ଆଉ ଯୋଡ଼େ ଯୋଡ଼େ ହବ କିଲୋ ହାତ ସବୁ ଶୋଇଲାଣି ମୋର ଯେତିକି ଥଣ୍ଡା ହେଉଛି ଯେ ମୁଣ୍ଡ ଖରାପ ଥଣ୍ଡା ଏ ମାଇନେଟରେ ପୁରା କେମିତି ହେଇକି ଅଛି ଏଇଟା କେତେ ଯୋଡ଼ାଏ ବୁଲ ଯୋଡ଼ାଏ କିଛି କରିବାକୁ ନାହିଁ କ'ଣ ମୁଇଁ ତ ସବୁ ଯୋଡ଼ାଇଲି ନ ଥାଳି ଧରିକି ଆଇଛି ଘର ଉପରେ ସବୁ ଅଛି ଏଇଟା ପାଲ ସବୁ ଚିରି ଗଲା ପୁରା ଅଛି କି ଆ ଭିତରେ ପାଣି ଅଛି ପାଲ ଉପରେ କେତେ କେତେ ଅଛି ତୁ ଏଇଟା ପୁରା କାଚ ଭଳିଆ ଦେଖାଯାଉଛି କାଚ ଭଳିଆ ହାତ ପୁରା ଡମନା ଦେଖାଯାଉଛି ପାଦ ଚିହ୍ନ ସବୁ ପଡୁଛି ଦେଖେ କେତେ ଲେଖା ଆଣ୍ଠୁଟେ ଲେଖା ବରଫ କେନ୍ତଗୁରାରେ ନାଇଁ ଲ ଏଇଟା ମତେ ଏଇଠି ବି ଅଛି ଏକାନ୍ ଟିକେ ଦେଖିଯିବା ତ କ'ଣ ହେଇଛି ଏ ଆମ୍ବ ଫୁଲ ସବୁ ଜଡ଼ିଛି ପୁରା ସବୁ ଜଡ଼ିଲା
ଏଇ ଚୁଲିରେ ଦେଖିବା ଏତିକି ମୋଟା ହେଇଛି। ଦେଖ କେତେ ଭିତରକୁ ଅଛି, କେତେ ଭିତର। ଛି ଆମ ବର୍ଷା ହେଲା କି କାଲି ଇଏ ବରଫ ପଇଲା, କିଛି ବି ଜଣା ପଡ଼ିଲା ନାହିଁ। कल की हल्दी टिके देखा ना कर दिला ଏଇଟା ଗୋଟେ ଜାଗାରେ ରଖିଦିଆ ହବ, ଲେଟାଇକିନା ବଢ଼ିଆ ହବ। कौन कर लो चाल पानी पकाए तो ଆମ ଗାଁର ବନ୍ୟା ମୁଣ୍ଡ ଖରାପ। ଏ ବନ୍ୟା ଖାଲି ବରଫ। ଆସିଲା ଜୀବନଟା କେବେ ହିଙ୍ଗି ମାନେ ହିଙ୍ଗି ବରଫ ଦିଆ ଆସିଲା ଏତେ ମୋଟା ଗୋଟେ ପଡ଼ିବା କଥା ଦେଖ ଏଇଟା ଜୀବନରେ ହିଙ୍ଗିଟା ଦିଆ ଦୁଆ ଖାଲି ବରଫ। ବରଫ Hey.